ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୁ ରାଜା ମୁଁ ରାଣୀ ଦେଖିବା ପାଇଁ ପାଇବେ। ରାଣୀ କ'ଣ କରୁଥିଲେ ନା, ରୋଡ୍ ଉପରେ ଚାଲି ଚାଲି ଯାଉଥିଲେ, ଆଉ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ ରାଜ, କାହିଁକି ନା ତାଙ୍କୁ ଜବ୍ ଦେଲେ ନାହିଁ। ତ ସେଠାରୁ ରାଣୀ କାନ୍ଦି କାନ୍ଦି ଯାଉଥିଲା ଆଉ କହିଲେ, ମୁଁ କ'ଣ ଏତେ ଗଧୁଣୀ, ମୋ ଜୀବନରେ ମୁଁ ଗୋଟେ ଜବ୍ କରିପାରିବିନି। ତ ଏଠାରୁ ରାଜ କହୁଛନ୍ତି, ସିଏ ଜବ୍ କରିବାର ମୂଲ୍ୟ ହିଁ ନାହିଁ, ତା କତିରେ କିଛି ତ ନାହିଁ, ସେ କାହିଁକି ଜବ୍ କରିବ। ସେଠାରୁ ତାଙ୍କ ଦିଦି କହୁଛନ୍ତି, ନାହିଁ ରାଜ, ତୁ ବହୁତ ବଡ଼ ଭୁଲ କରିଦେଲୁ, ତାକୁ ଆଉ ଥରେ ଚାନ୍ସ ଦେଇକି ଦେଖ ସେ ଠିକ୍ କାମ କରୁଛି କି ନାହିଁ, ତାପରେ ତାକୁ ବାହାର କରିଥାନ୍ତୁ। ମୋ କଥା ମାନ, ସେ ଝିଅକୁ ଆଉ ଥରେ ଚାନ୍ସ ଦେ। ତ ତାଙ୍କ ଦିଦି ରାଜକୁ ବାଧ୍ୟ କରିଥିଲେ ଚାନ୍ସ ଦେବା ପାଇଁ। ତ ରାଣୀ କହିଲେ, ମୁଁ ରାଜବାବୁଙ୍କ ସହ ଦେଖା କରିବା ନିହାତି ଦରକାର, ଆଉ ତାଙ୍କୁ ଦେଖା କରିକି ମୁଁ କହିବି, ତ ମୁଁ ଜବ୍ ପାଇଁ ଯୋଗ୍ୟ ଅଛି।